ବୃଷ ରାଶିର ବ୍ୟକ୍ତିମାନେ ଯଦି ଶ୍ରାବଣ ମାସ ସୋମବାରରେ ଏହି 7ଟି ସାମଗ୍ରୀ ମହାଦେବଙ୍କୁ ଅର୍ପଣ କରିବେ ତାର ବହୁତ ଶୁଭଫଳ ପ୍ରାପ୍ତି ହେବ। କାହିଁକି ନା ଶାସ୍ତ୍ରରେ ଲେଖା ଅଛି ବା ସମସ୍ତେ ଜାଣିଛନ୍ତି ବୃଷ ରାଶି ପାଇଁ ଧଳା ହେଉଛି ବହୁତ ଶୁଭ। ପ୍ରଥମରେ 1ରେ କଞ୍ଚା କ୍ଷୀର ଅର୍ପଣ କରିବା, 2ରେ ଦହି ଅର୍ପଣ କରିବା, 3ରେ ଲହୁଣୀ ଅର୍ପଣ କରିବା, 4ରେ ଧଳା ପୁଷ୍ପ ଅର୍ପଣ କରିବା, ଆଉ 5ରେ ଅରୁଆ ଜଳ ବା ଅକ୍ଷତ ଆମେ ମହାଦେବଙ୍କୁ ଅର୍ପଣ କରିବା, 6ରେ ଧଳା ରାଶି ଯେଉଁଟା ସବୁ ଈଶ୍ୱରଙ୍କର ଅତି ପ୍ରିୟ ଧଳା ରାଶି ଅର୍ପଣ କରିବା, ଆଉ ଶେଷରେ 7ରେ ମିଶ୍ରି ଅର୍ପଣ କରିବା। କାହିଁକି ମିଶ୍ରି ହେଉଛି ମହାଦେବଙ୍କର ଅଧିକ ପ୍ରିୟ, ସବୁଠି ପ୍ରିୟ ତାଙ୍କର ମିଶ୍ରି। ତେଣୁ ମିଶ୍ରି ମହାଦେବଙ୍କର ଅର୍ପଣ କଲେ ଯାହା ମନାସିବ ଆମେ ନିଶ୍ଚିନ୍ତ ସେୟା ପାଇବେ ବୃଷ ରାଶିର ବ୍ୟକ୍ତିମାନେ।